ବଳକା କ୍ଷୀରରୁ ଆସନ୍ତୁ ପନିର କରିବା। ଆକ୍ଚୁଆଲି 2 ଦିନ ହେଲାଣି କ୍ଷୀର ସବୁ ବଳି ପଡ଼ୁଛି। ମୋ ପୁଅର ଖାଇବାଠୁ ଆରମ୍ଭ କରି ଯେତେ ସବୁ ରଖିଥାଏ କ୍ଷୀର ବଳି ପଡ଼ୁଥିଲା। ସେଥିପାଇଁ ମୁଁ ଭଲ ସେ ଯେଉଁ ଛାଣିରେ ଛାଣିକି ଗ୍ୟାସ୍ ଲଗେଇକି ବସେଇଦେଲି ଗରମ ହେବା ପାଇଁ। ତାପରେ 2 ଚାମଚ ପାଣିକୁ 2 ଚାମଚ ଭିନେଗାର ଦେଇକି ଭଲ ଭାବରେ ଗୋଳେଇ ନେବି। ତାପରେ କ୍ଷୀର ଟିକେ ଗରମ ହେଲା ପରେ, ମାନେ ଗୋଟ ଫୁଟଣ ଆସିଲା ପରେ, ସେଇଟା ଅଳ୍ପ ଅଳ୍ପ ଦେଇକି ଏମିତି ଫେଣ୍ଟି ନେବି, ଯେଉଁଦ୍ୱାରା କି ଆମର ଛେନା ଛିଡ଼ିଯିବ। ଏଇ ଦେଖନ୍ତୁ, ମୋର ଛେନା ଛିଡ଼ିଗଲାଣି ଅଳ୍ପ ଅଳ୍ପ କରିକି। ଏବେ ମୁଁ ସେ ଗୋଟେ କପଡ଼ା ଦେଇକି ଛାଣି ନେବି। ଛାଣି ନେଲା ପରେ ଭଲ ପାଣିରେ 2 4 ଥର ଧୋଇ ନେବି, କାହିଁକି ନା ସେ ଭିନେଗାରଟା ଖଟା ଅଂଶ, ସେ ଖଟା ଅଂଶଟା ଯିବ। ତାପରେ ଏମିତି ଗୁଡ଼େଇ ନେଇକି ସେଟାକୁ 5ରୁ 10 ମିନିଟ୍ ଏଇଭଳି ଚାପିଦେବି। ଚାପି ସାରିଲା ପରେ ସେଟାକୁ କାଢ଼ି ଆଣିବା। ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲା ପନିର। ଆକାରଟା ହୁଏତ ମାନେ ପୁରା ପନିର ସେପ୍ ନ ହେଇପାରେ, କିନ୍ତୁ ପୁରା ହେଲ୍ଦି ବାଲା ପନିର। ରହିଲି, ଜୟ ଶ୍ରୀ ଜଗନ୍ନାଥ।